Good morning. ଆମେମାନେ ଯେତେବେଳେ ଛୁଆ ଥିଲୁ, ଆମ ମାଆମାନେ ଆମକୁ ଯାହା ଦେଉଥିଲେ, ଆମେ ତାହା ଖାଉଥିଲୁ। ଏମିତିକି ମାଆମାନେ ଯାହା ଦେଉଥିଲେ, ସେଇଟା ହିଁ ଆମର ବେଷ୍ଟ ଖାଦ୍ୟ। ସେଥିରେ ସବୁ ପ୍ରକାର ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ସବୁ ଥିଲା। ଗୋଟେ ଶବ୍ଦରେ କହିବା ପାଇଁ ଗଲେ, ସେ ସବୁ ଆମ ପାଇଁ ହେଲ୍ଦି ହିଁ ଥିଲା। କିନ୍ତୁ ଆଜିକାଲି ଛୁଆଙ୍କର ବଢ଼ିବା, ଖାଇବା, ପାଠପଢ଼ା ସବୁ ପ୍ରକାର ପରିବର୍ତ୍ତନ ଆସିଯାଇଛି। ସେମାନଙ୍କ ଭିତରେ ହେଲ୍ଦି ଖାଇବା, ଅନହେଲ୍ଦି ଖାଇବା, କେଉଁଟା ଖାଇବେ, କେଉଁଟା ଖାଇବେନି, ସେ ସବୁ ଚିନ୍ତା କରିବା ପାଇଁ ପଡ଼ୁଛି। ଏମିତିରେ ତ ଛୁଆଙ୍କୁ ପକେଟ୍ ଖାଦ୍ୟ, ପ୍ରୋସେସ୍ଡ ଫୁଡ଼୍ ଏଗୁଡ଼ା ସବୁ ଦେବା ଉଚିତ ନୁହଁ। ଯେତେ ପାରିବେ ଘର ତିଆରି ଖାଦ୍ୟ ଦେବେ, ସିଏ ବି ହେଲ୍ଦି ୱେରେ, ହାଇଜେନିକ୍ ୱେରେ ବନେଇବା ପାଇଁ। ଦିନ ଥିଲା, ଆମକୁ ଯାହା ଦିଆଯାଉଥିଲା, ଯେମିତିକି ରୁଟି, ସନ୍ତୁଳା, ଚୁଡ଼ା, ଚୁଡ଼ା ଉପମା, ଚକୁଳି, ଇଡ଼ଲି, ଏସବୁ ଖାଇକି ଆମେ ବଡ଼ ହେଇଥିଲେ। ଏମିତିକି ଆଳୁ ସିଝା ଭାତ ମଧ୍ୟ ଆମର ସେତିକିବେଳେ ଫେଭରେଟ୍ ଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଖାଇବା କିଛି ଅଲଗା ହେଇଯାଇଛି। ଛୁଆମାନେ ବାହାର ଖାଇବା ପାଇଁ ବହୁତ ଆଟ୍ରାକ୍ଟ ହେଉଛନ୍ତି। ତେଣୁକରି ସେଇମାନଙ୍କୁ ଘରେ କିଛି ନୂଆ ବନେଇକି ଦେବା ଉଚିତ ହେବ। ଚାଲନ୍ତୁ, ଆଜି ସେମିତି ଗୋଟେ ରେସିପି କରିବା, ଯାହାକି ଆପଣମାନେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ବହୁତ ଦେଖୁଛନ୍ତି। ଆମେ ତାକୁ ଆଜି ଟ୍ରାଏ କରିବା। ସେଥିପାଇଁ ମୁଁ ପ୍ରଥମେ ଅଟାରେ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବେ ଚକଟି ଦେଇଛି। ତାପରେ ତାକୁ ରୁଟି ଭଳି ବେଲି ଛୁରୀ ସାହାଯ୍ୟରେ ତାକୁ ପତଳା ପତଳା କରି କାଟି ଦେଇଛି। ଆଉ କରେଇରେ ଟିକେ ପାଣି ବସାଇ ସେଥିରେ ଲୁଣ ଓ ତେଲ ଦେଇଛି। ପାଣି ଯେତେବେଳେ ଗରମ ହେଇସାରିଛି, ଏଇ କଟା ହୋଇଥିବା ରୁଟିକୁ ମୁଁ ସେଥିରେ ପକାଇ ଭଲ ଭାବେ ତାକୁ ସିଝେଇ ଦେଇଛି। ଏହାକୁ ବାହାର କରି ଆପଣମାନେ ସେଥିରେ ଟିକେ ଥଣ୍ଡା ପାଣି ଢାଳିବେ, ଯଦ୍ୱାରା କି ଏଗୁଡ଼ାକ ଟିକେ ଅଲଗା ଅଲଗା ହେଇକି ରହିବ। ତାପରେ ଯାହା ପନିପରିବା ଘରେ ଅଛି, ସେସବୁକୁ ଛୋଟ ଛୋଟ କରି କାଟି ଦେଇଛି। ରାମ ନାମ ଭଜଲେ। କାହିଁକି ନା ଯାହା ବି ହେଉ, ଛୁଆମାନେ ସବୁ ପ୍ରକାର ପନିପରିବା ଖାଇବା ଦରକାର। ଆଉ ଏମିତି ବନେଇଲେ ସେମାନେ କୌଣସି ପରିବାକୁ ଖାଇବେନି କହିପାରିବେ ନାହିଁ। ଦେଖନ୍ତୁ, ମୁଁ ଏଠି ଗାଜର, ଆଳୁ, ପତ୍ରକୋବି, କ୍ୟାପ୍ସିକମ୍ ସବୁ ଲମ୍ବା ଲମ୍ବା କରି କାଟି ଦେଇଛି। ରସୁଣ କିଛି କୋଲାକୁ ମଧ୍ୟ ଛୋଟ ଛୋଟ କରିଦେଇଛି। ବର୍ତ୍ତମାନ ତେଲ ଗରମ ହୋଇସାରିଛି। ପ୍ରଥମେ ପକାଇବା ରସୁଣ, ତାପରେ ପିଆଜ, ତାପରେ ଅନ୍ୟାନ୍ୟ ପରିବା ପକାଇ ଅଳ୍ପ ଲୁଣ ହଳଦୀ ଦେଇ ତାକୁ ଭଲ ଭାବେ ଆମେ ସନ୍ତୁଳି ଦେବା। ମୁଁ ଏଥିରେ କୌଣସି ପ୍ରକାର ସସ୍ ବ୍ୟବହାର କରିନାହିଁ। ଆପଣମାନେ ଚାହିଁଲେ ଟମାଟୋ ବ୍ୟବହାର କରିପାରିବେ। ଦେଖନ୍ତୁ, ପରିବାକୁ ଲୋ ଫ୍ଲେମ୍ରେ ଭଲ ଭାବେ ତାକୁ ମୁଁ ସନ୍ତୁଳି ଦେଇଛି। ପରିବାଟି ସିଝି ଆସିବା ପରେ ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ, ଘରର ଅନ୍ୟାନ୍ୟ ମସଲା ବି ଦେଇପାରିବେ। ମୁଁ ଏଠି ଲଙ୍କାଗୁଣ୍ଡ ସମ୍ପୂର୍ଣ୍ଣ ଦେଇନାହିଁ, ସ୍କିପ୍ କରିଛି, ଯେହେତୁ ଝିଅ ଖାଇବ। ତାପରେ ଯେଉଁ ସିଝା ହେଇଥିବା ରୁଟି ଖଣ୍ଡ, ସେଗୁଡ଼ିକୁ ଏଥିରେ ମିଶାଇ ଆମେ ଭଲସେ ତାକୁ ଗୋଳେଇ ଦେବା। ହାଲକା ଚଟପଟା ଲାଗିବା ପାଇଁ ଆପଣ ଏଠି ଚାଟ୍ ମସଲା ବି ଆଡ଼୍ କରିପାରିବେ। ବର୍ତ୍ତମାନ ତାକୁ ସର୍ଭିଂ ବାଉଲକୁ କାଢ଼ି ଦିଅନ୍ତୁ। ଆପଣ ଏଠି ଗାର୍ନିସ୍ କରିବା ପାଇଁ ଧନିଆ ପତ୍ର କିଛି ଦେଇପାରିବେ। ମୁଁ ସିମ୍ପଲ୍ କେବଳ ଝିଅ ପାଇଁ ବାଢ଼ି ଦେଇଛି। ଦେଖନ୍ତୁ, ରେଡ଼ି ହେଇସାରିଛି ଆମର ଅଟାର